ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ଭିଡିଓ ମଧ୍ୟ ରୋମାଞ୍ଚକର ହେବାକୁ ଯାଉଅଛି। ଯଦିଓ ହିନ୍ଦୁ ଧର୍ମଶାସ୍ତ୍ରରେ ଅନେକ ଭୁଲ ରହିଛି, ତଥାପି ଯେଉଁମାନେ ହିନ୍ଦୁ ଧର୍ମଶାସ୍ତ୍ର ଉପରେ ଭରସା ରଖନ୍ତି, ଏ ଭିଡିଓ ସ୍ପେସିଆଲ ସେମାନଙ୍କ ନିମନ୍ତେ। ତେଣୁ ପ୍ରତ୍ୟେକ ଜଣ ଏ ଭିଡିଓକୁ ଦେଖନ୍ତୁ। ଭବିଷ୍ୟ ପୁରାଣ 19 ପର୍ବର 31 ପଦରେ ଏପରି ଲେଖାଯାଏ, ହେ ପୃଥିବୀ ଗ୍ରହର ରକ୍ଷକ, ପରମ ଭଗବାନଙ୍କ ଶାଶ୍ୱତ ରୂପରେ ଶୁଦ୍ଧ ଏବଂ ଶୁଭ ରୂପକୁ ନିଜ ହୃଦୟରେ ରଖି ମୁଁ ନିଜ ବିଶ୍ୱାସ ମାଧ୍ୟମରେ ମୁଁ ଏହି ସବୁ ସିଦ୍ଧାନ୍ତ ସବୁ ପ୍ରଚାର କଲି। ତେଣୁ ମୋହର ନାମ ଯୀଶୁ ମସିହ ହୋଇଗଲା, ଈଶା ମସିହା ହୋଇଗଲା। ହିନ୍ଦୁ ଧର୍ମର 18ଟି ପୁରାଣ ମଧ୍ୟରେ ଭବିଷ୍ୟ ପୁରାଣ ମଧ୍ୟ ଅନ୍ୟତମ ଅଟେ। ଭବିଷ୍ୟ ପୁରାଣ ମଧ୍ୟ ପ୍ରାଚୀନ ଲେଖନୀମାନଙ୍କ ଅର୍ଥାତ୍ ଅପସ୍ତମ୍ଭ ଧର୍ମସୂତ୍ର ମଧ୍ୟରୁ ଲିଖିତ ଅଟେ। ତେଣୁ ଋଷି ବ୍ୟାସଦେବଙ୍କ ସମୟଠାରୁ ଏହା ଏକ ଅରିଜିନାଲ ପୌରାଣିକ ପତ୍ରମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ପ୍ରାୟ 3000 ବର୍ଷ ପୂର୍ବରୁ ଭବିଷ୍ୟ ପୁରାଣରେ ଯୀଶୁଙ୍କ ବିଷୟରେ ଭବିଷ୍ୟତବାଣୀ ହୋଇଥିଲା ଯେ ଯୀଶୁ ଜଣେ ଅବିବାହିତ ନାରୀ ଠାରୁ ଜନ୍ମଗ୍ରହଣ କରିବେ ଆଉ ତାହାଙ୍କ ନାମ ମେରୀ ଅଟେ। ପ୍ରଭୁ ଯୀଶୁଙ୍କର ବିଷୟରେ ଜାଣିବା ନିମନ୍ତେ ଭବିଷ୍ୟ ପୁରାଣର ଚତୁର୍ଯୁଗ ଖଣ୍ଡର 2ୟ ଅଧ୍ୟାୟ ପଢ଼ନ୍ତୁ। ସମସ୍ତ ହିନ୍ଦୁମାନଙ୍କୁ ଅର୍ଥାତ୍ ସମସ୍ତ ଖ୍ରୀଷ୍ଟ ବିରୋଧୀମାନଙ୍କୁ ମୁଁ ଏହା କହିବାକୁ ଚାହେଁ, ଯେଉଁମାନେ ଯୀଶୁଙ୍କୁ ନେଇ ଥଟ୍ଟା ପରିହାସ କରି କହନ୍ତି ଯେ ଯୀଶୁ ମେରୀ ଠାରୁ ଜନ୍ମ ହୋଇଥିଲେ, ଯେ କି ବିବାହ ପୂର୍ବରୁ ଗର୍ଭବତୀ ଥିଲେ, ସେମାନେ ଏବେ କଣ କହିବେ? ସେମାନଙ୍କ ନିଜ ହିନ୍ଦୁ ଧର୍ମଶାସ୍ତ୍ର ହିଁ ବର୍ଣ୍ଣନା କରୁଛି ଯେ ଯୀଶୁ ମେରୀଙ୍କ ଠାରୁ ଜନ୍ମ ଗ୍ରହଣ କରିଥିଲେ, ଯିଏ କି ବାହାଘର ପୂର୍ବରୁ ଗର୍ଭବତୀ ଥିଲେ। ଯଦି ସେମାନେ ଏ କଥାକୁ ବିରୋଧ କରୁଛନ୍ତି, ତେବେ ସେମାନେ ନିଜ ହିନ୍ଦୁ ଧର୍ମଶାସ୍ତ୍ର ଭବିଷ୍ୟ ପୁରାଣକୁ ହିଁ ତିରସ୍କାର କରୁଅଛନ୍ତି। ଆଉ କେତେକ ଶାସ୍ତ୍ର ଆମେ ପାଠ କରିବା। ଯିଏ ଜଗତକୁ ସମସ୍ତ ପାପରୁ ପରିତ୍ରାଣ କରିବେ, ସେ ପାପରହିତ ହୋଇଥିବେ, ଅର୍ଥାତ୍ ତାହାଙ୍କଠାରେ କୌଣସି ପାପ ନଥିବ। ପଢ଼ନ୍ତୁ ଋଗ୍ବେଦ 10 ପର୍ବର 125। ଆଉ ମଧ୍ୟ ପଢ଼ନ୍ତୁ ବାଇବେଲର ମାଥ୍ୟୁ 1:21, ଜିସାୟ 53ର 1-10, ପ୍ରଥମ ପିତର 2:22, ଯୋହନ 12 ପର୍ବର 4 ପଦ ପଢ଼ନ୍ତୁ। ଦ୍ୱିତୀୟ ବିଷୟ, ତାହାଙ୍କ ମସ୍ତକରେ ବଳିଦାନର ମୁକୁଟ ରଖାଯିବ। ପଢ଼ନ୍ତୁ ଋଗ୍ବେଦ 10:90, 7 ଏବଂ 15 ଏବଂ ବାଇବେଲରେ ମାଥ୍ୟୁ 27 ପର୍ବର 29, ମାର୍କ 15:17, ଯୋହନ 19:2-5 ପଢ଼ନ୍ତୁ। 3 ନମ୍ବର, ତାହାଙ୍କ ମୃତ୍ୟୁ ପରେ ତାହାଙ୍କ ପୋଷାକକୁ ନିନ୍ଦକମାନଙ୍କ ଦ୍ୱାରା ଭାଗ କରାଯିବ। ଇତେରୀୟ ବ୍ରାହ୍ମଣମ ଆଉ ବାଇବେଲର ଯୋହନ 19:23-24 ପଢ଼ନ୍ତୁ। ଚତୁର୍ଥ ବିଷୟ, ତାହାଙ୍କୁ ଏକ ଛକି କାଠରେ ଟଙ୍ଗାଯିବ, ଯାହାଙ୍କ ହାତ ଏବଂ ପାଦରୁ ରକ୍ତ ଝରୁଥିବ। ବୃହଦାରଣ୍ୟକ ଉପନିଷଦ 3:9-28 ଆଉ ବାଇବେଲର ଯୋହନ 19:18 ପଢ଼ନ୍ତୁ। ପଞ୍ଚମ ନମ୍ବର, ତାହାଙ୍କୁ ଟଙ୍ଗା ହୋଇଥିବା ଅବସ୍ଥାରେ ତାହାଙ୍କୁ ଅବଶ୍ୟ ଅମଳ ରସ ପାନ କରିବାକୁ ଦିଆଯିବ। ଯଜୁର୍ବେଦ 31 ଆଉ ବାଇବେଲର ଯୋହନ 19:29 ପଢ଼ନ୍ତୁ। ଯେତେବେଳେ 6 ନମ୍ବର, ଯେତେବେଳେ ତାଙ୍କୁ ଟଙ୍ଗା ହୋଇଥିବ, ସେହି ଅବସ୍ଥାରେ ତାହାଙ୍କର ଗୋଟିଏ ମଧ୍ୟ ଅସ୍ଥି ଭଗ୍ନ ହେବ ନାହିଁ। ଇଥେରୀୟ ବ୍ରାହ୍ମଣମ 2:6 ଆଉ ବାଇବେଲର ଯୋହନ 19:33 ପଢ଼ନ୍ତୁ। 7 ନମ୍ବର, ହିନ୍ଦୁ ଧର୍ମଶାସ୍ତ୍ର ପରିତ୍ରାଣ ନିମନ୍ତେ ରକ୍ତ ବହିବା ଉପରେ ଗୁରୁତ୍ୱ ପ୍ରଦାନ କରିଛି, କାରଣ ବିନା ରକ୍ତରେ ପାପ ଧୋଇ ହେବ ନାହିଁ। ସେହି ରକ୍ତ ପବିତ୍ର ହେବା ଦରକାର। ଯେତେବେଳେ ଆମେ ବିନଷ୍ଟ ହେଉଥିଲୁ, ସେତେବେଳେ ସେ ଆସିଲେ ଏବଂ ନିଜ ରକ୍ତ ଦେଇ ଆମକୁ ପରିତ୍ରାଣ କଲେ। ମହାବ୍ରହ୍ମଣ୍ୟମ 4:15 ଏବଂ ବାଇବେଲର ପ୍ରେରିତ 20:28, କଳସିୟ 1:20, ଏଫେସିୟ 1:7, ଏବ୍ରୀ 9:14-22, ପ୍ରଥମ ଯୋହନ 1:7, ଏବ୍ରୀ 10:19, 13:12, ଲୁକ 22 ପର୍ବ 20 ପଦ, ମାଥ୍ୟୁ 26 ପର୍ବ 28 ପଢ଼ନ୍ତୁ। 8 ନମ୍ବର, ଜଗତର ପାପର ପ୍ରାୟଶ୍ଚିତ ନିମନ୍ତେ ଈଶ୍ୱର ନିଜ ଶରୀରର ବଳିଦାନ ନିଜେ କରିବେ। ଏହା ଲେଖା ଅଛି ସାମବେଦ 2ୟ ଭାଗ। ତାଣ୍ଡିଆ ମହାବ୍ରହ୍ମଣ୍ୟମ
ଏବଂ ବାଇବେଲରେ ପଢ଼ନ୍ତୁ ଯୋହନ 3:16। ଏହି ସମସ୍ତ ବିଷୟ କେବଳ ଯୀଶୁଙ୍କ ଠାରେ ଘଟିଅଛି, ଯାହା ହିନ୍ଦୁ ଧର୍ମଶାସ୍ତ୍ର ମଧ୍ୟ ପ୍ରମାଣ ଦିଏ। ତେବେ ହେ ମୋର ହିନ୍ଦୁ ଭାଇ ଭଉଣୀମାନେ, ଏବେ ଆପଣ କ'ଣ କରିବେ? ନିଜ ଧର୍ମଶାସ୍ତ୍ରକୁ ମାନି ଯୀଶୁଙ୍କୁ ବିଶ୍ୱାସ କରିବେ ନା ନିଜ ଧର୍ମଶାସ୍ତ୍ରକୁ ହିଁ ଅଗ୍ରାହ୍ୟ କରିବେ? ନିଷ୍ପତ୍ତି ଆପଣଙ୍କର। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।